ପୁଣି ପରଦାରେ ଦେଖିବାକୁ ମିଳିବ ଅକ୍ଷୟ କୁମାର ଏବଂ ରବିନା ଟଣ୍ଡନଙ୍କ ଯୋଡ଼ି। ନବେ ଦଶକର ବଲିଉଡ୍ରେ ବେଶ୍ ଚର୍ଚ୍ଚିତ ଯୋଡ଼ି ଥିଲେ ରବିନା ଟଣ୍ଡନ ଏବଂ ଅକ୍ଷୟ କୁମାର। ସେମାନଙ୍କ କେମିଷ୍ଟ୍ରିକୁ ଲୋକ ଖୁବ୍ ପସନ୍ଦ କରୁଥିଲେ। ଏହି ଯୋଡ଼ି ବଲିଉଡ୍କୁ ଅନେକ ସୁପରହିଟ୍ ଫିଲ୍ମ ଦେଇଛି। ତେବେ ହଠାତ୍ ଦୁହେଁ ସେମାନଙ୍କର ମାର୍ଗ ବଦଳାଇ ଦେଇ ପରସ୍ପର ସହିତ ଫିଲ୍ମ ନ କରିବାକୁ ମନସ୍ଥ କରିଥିଲେ। ଉଭୟଙ୍କ ଶତ୍ରୁତା ଏତେ ବଢ଼ିଗଲା ଯେ ଦୁହେଁ ପରସ୍ପରଙ୍କ ମୁହଁ ବି ଦେଖିବାକୁ ପସନ୍ଦ କଲେନି। ତେବେ ବର୍ତ୍ତମାନ ଲାଗୁଛି ଯେ ବଲିଉଡ୍ର ଏହି ପୂର୍ବତନ ଯୋଡ଼ି ଖୁବ୍ ଶୀଘ୍ର ଏକାଠି ହେବାକୁ ଯାଉଛନ୍ତି। ଦୁହେଁ ସେମାନଙ୍କର ଶତ୍ରୁତାକୁ ଭୁଲି ଏକାଠି କାମ କରିବାକୁ ରାଜି ହୋଇଛନ୍ତି। ଦୀର୍ଘ 19 ବର୍ଷ ପରେ ଅକ୍ଷୟ କୁମାର ଏବଂ ରବିନା ଟଣ୍ଡନ ଦୁହିଁଙ୍କୁ ଦେଖିବାକୁ ମିଳୁଛି। ଖୁବ୍ ଶୀଘ୍ର ସେମାନଙ୍କ ଯୋଡ଼ି ୱେଲକମ୍3ରେ ଦେଖିବାକୁ ମିଳିବ ବୋଲି ଆଲୋଚନା ହେଉଛି। ଫିଲ୍ମ ଫେୟାର ରିପୋର୍ଟ ଅନୁସାରେ ରବିନା ଖୁବ୍ ଶୀଘ୍ର ଅକ୍ଷୟ କୁମାରଙ୍କ ଫିଲ୍ମ ୱେଲକମ୍3ରେ ମୁଖ୍ୟ ଅଭିନେତ୍ରୀ ଭାବରେ ଯୋଗଦେବେ। ତେବେ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ।